ଆମ ପରିବାର ସାର୍ ଆମ ଭଣଜା ବୋଉଟି ଚାଲି ଯାଇଛି ସାର୍, ସ୍ପଟ୍ ଦେଇଯାଇଛି, ତାଙ୍କ ଘର ଭାଙ୍ଗିଗଲା ସାର୍, ମା ଛେଉଣ୍ଡ ହେଇଗଲା ପିଲାଟି। ବହୁତ ଭୟାନକ ଥିଲା ସାର୍, ଆମେ ଯାହା ଶୁଣିଲୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ୱାର୍ଟି ଗାଡ଼ି ଯିଏକି ରେସ୍ପନ୍ସିବଲ୍ ଗାଡ଼ି ସରକାର ଦ୍ୱାରା ପରିଚାଳିତ, ସେ ଗାଡ଼ି ଆଣି ଲଗେଇ ଦେଇଛି ସାର୍। ସେ ଗାଡ଼ି ଏମାନଙ୍କ ଫେରିଲା ବେଳେ ଦିଗ ପଟୁ ସେପଟୁ ଅପର ଦିଗରୁ ଆସୁଥିଲା, ସେ ରାୟଗଡ଼ା ପଟୁ ସେ ନିଜେ ଆସି ସ୍ପଟ୍ ଲଗେଇ ଦେଇଛି। ଲଗାଇବା ଫଳରେ ଡ୍ରାଇଭର ସାଇଡ଼ଟା ପୁରା ଛିଞ୍ଛତର ହେଇଯାଇଛି, ଲୋକମାନେ ଛିଡ଼ିକି ପଡ଼ିଛନ୍ତି ଏବଂ ସମସ୍ତଙ୍କର ସେଇଠି ସ୍ପଟ୍ ହେଇଯାଇଛି। ଗାଡ଼ି ଓଲଟି ଗଲା ଲୋକଙ୍କ ଉପରେ, ଯାହାଫଳରେ ଲୋକମାନଙ୍କୁ ଉଦ୍ଧାର କରିବାଟା ବହୁତ କଷ୍ଟ ସାଧ୍ୟ ହେଲା ଆମେ ଶୁଣିବାକୁ ପାଇଲୁ। ଯାହା ହଉ କିନ୍ତୁ ଲୋକମାନେ ଉଦ୍ଧାର ହେଲେ। ଆମେ କ'ଣ କ୍ଷତି ହେଇଛି ଆପଣଙ୍କ? ଆମ ପରିବାର ସାର୍, ଆମ ଭଣଜା ବୋଉଟି ଚାଲି ଯାଇଛି ସାର୍, ସ୍ପଟ୍ ଦେଇଯାଇଛି, ତାଙ୍କ ଘର ଭାଙ୍ଗିଗଲା ସାର୍, ମା ଛେଉଣ୍ଡ ହେଇଗଲା ପିଲାଟି। ବହୁତ ଦୁଃଖ ଲାଗିଲା, ଭଣଜାଙ୍କରେ ମଧ୍ୟ ହାତ ଭାଙ୍ଗି ଯାଇଛି ଏବଂ ତାଙ୍କ ପୁଅର ମଧ୍ୟ ହାତ ଇଞ୍ଜୁରି ହେଇଛି ସାର୍। ସେମାନେ କୁଆଡ଼େ ଆସିଥିଲେ, କେଉଁ କାମରେ ଆସିଥିଲେ, କେମିତି ଫେରୁଥିଲେ? ଆମ ଭଣଜୀ ଭଣଜା ବୋଉଙ୍କର ସାଙ୍ଗ ବାହାଘର ବୋଲି ଆସିଥିଲେ ସାର୍, କନ୍ୟାଯାତ୍ରୀ ଭାବେ ଛାଡ଼ିବାକୁ ଆସିଥିଲେ, ଭୋଜି ଭାତ ଖାଇ ସେମାନେ ଫେରୁଥିଲେ ସାର୍।